ବାଲେଶ୍ୱର ଜିଲ୍ଲା ଯକ୍ଷ୍ମା କେନ୍ଦ୍ରରେ ବିଶ୍ୱ ଯକ୍ଷ୍ମା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରୁ ଆଶାକର୍ମୀ ଓ ଏଏନ୍ଏମ୍ ତାଲିମ କେନ୍ଦ୍ରର ଛାତ୍ରୀମାନଙ୍କୁ ନେଇ ଏକ ପଦଯାତ୍ରା ବାହାରିଥିଲା। ସିଡିଏମ୍ଓ ଡାକ୍ତର ରଞ୍ଜନ କୁମାର ପାଢ଼ୀ ଏହାକୁ ଉଦ୍ଘାଟନ କରି ଦିବସ ପାଳନର ଯଥାର୍ଥତା ସମ୍ପର୍କରେ ଆଲୋଚନା କରିଥିଲେ। ରୋଗର ନିରାକରଣ ପାଇଁ ଜିଲ୍ଲାର ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରତିଷେଧମୂଳକ ବ୍ୟବସ୍ଥା ଗ୍ରହଣ କରାଯାଇଛି ବୋଲି ସେ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଯକ୍ଷ୍ମା ଅଧିକାରୀ ଡାକ୍ତର ଗିରୀଶ ଚନ୍ଦ୍ର ପତି, ଡାକ୍ତର ପରେଶ ଚନ୍ଦ୍ର ନନ୍ଦୀ, ଡାକ୍ତର ବେଣୁମାଧବ ଶତପଥୀ, ଡାକ୍ତର ମାନସ ରଞ୍ଜନ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି ଯକ୍ଷ୍ମା ରୋଗର ଭୟାବହତା ଓ ଏହାର ନିରାକରଣ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ମ୍ୟାକ୍ସିମମ୍ 5ଟା ବଟିକା ଖାଇବ, କିନ୍ତୁ 6 ମାସ ସେଇ ଡଟ୍ ମାଧ୍ୟମରେ ଖାଇବ ଏବଂ ଶେଷ କଫ ପରୀକ୍ଷା ବନ୍ଦ କରିଦେଲା, ଆବୁତୁରା ବନ୍ଦ କରିଦେଲା। ତେଣୁ ସେଇମାନେ ସାଧାରଣ ଭାବେ ନର୍ମାଲ ଯକ୍ଷ୍ମାରୁ ଜଟିଳ ଯକ୍ଷ୍ମାକୁ ଆକ୍ରାନ୍ତ ହେଇଯିବେ। ଯେକୌଣସି ରୋଗୀରେ ଆକ୍ରାନ୍ତ ସେଇମାନଙ୍କ ପାଖରୁ ଏଇ ଜୀବାଣୁ ଅନ୍ୟମାନଙ୍କୁ ସାଧାରଣତଃ ବ୍ୟାପିଥାଏ। ଚାରିଟା ଉପାୟ ରହୁଛି, ଯେଉଁଟାକି ସାଧାରଣ ଭାବରେ କାଶିବା ବେଳେ, ଥୁକିଲା ବେଳେ, କଥା କହିଲା ବେଳେ, ଛିଙ୍କିଲା ବେଳେ, ଏଇ ଚାରିଟା ଉପାୟରେ ଏଇଟା ଡ୍ରପଲେଟ୍ ଇନଫେକ୍ସନ୍ ହିସାବରେ, ଏୟାର ଏରୋସଲ୍ ଇନଫେକ୍ସନ୍ ହିସାବରେ ଅନ୍ୟମାନଙ୍କୁ ବ୍ୟାପିଥାଏ। ତେଣୁ ଯାଆନ୍ତି, ଅନ୍ୟକୁ ସଂକ୍ରାମିତ କରନ୍ତିନି। ଗୋଟେ ରୋଗୀ ଯଦି ସାଧାରଣ ଭାବରେ ଔଷଧ ନ ଖାଇକି ରହିବ, ସେ ବର୍ଷକ ଭିତରେ 10ରୁ ଯେଉଁ ଔଷଧ ସବୁଠୁ ଉଚ୍ଚମାନର, ପରୀକ୍ଷିତ ଏବଂ ସୁବିଧାରେ ସମସ୍ତଙ୍କ ପାଇଁ ମିଳୁଛି, ପାଖରୁ ଗେଜେଟ୍ ନୋଟିଫିକେସନ୍ କରିକି ଆପଣଙ୍କର ଯଦି କୌଣସି ଜାଗାରେ ଯକ୍ଷ୍ମା ରୋଗୀ ଚିହ୍ନଟ ହେଲେ ଏବଂ ସେଟାକୁ ଜଣା ନଗଲା, ପ୍ରାଇଭେଟ ସେକ୍ଟର, ପ୍ରାଇଭେଟ ଡକ୍ଟର, ସେମାନଙ୍କ ପାଖରେ ବି ଆମେ ଏଇ ଔଷଧ ରଖୁଛୁ, ଯାହାଦ୍ୱାରା କି ସେମାନେ ବି ଯଦି ରୋଗୀମାନଙ୍କୁ ଚିହ୍ନଟ କରନ୍ତି, ଏଇ ଔଷଧ ଚେଷ୍ଟା କରିବେ। ତେଣୁ ବର୍ତ୍ତମାନ ଆମର ଯେଉଁଟାକି ଏଣ୍ଡ ଟିବି ଷ୍ଟ୍ରାଟେଜି ଥିଲା, ଏଇଟା ପାଇଁ ପ୍ରକୃତ ସମୟ ଆସିଯାଇଛି। ସାରା ବିଶ୍ୱରୁ ଯଦି ଆମେ